ମହାମାରୀ କରୋନା କୁ ନେଇ ରାଜଧାନୀ ଭୁବନେଶ୍ୱରରେ ଫିକା ପଡ଼ିଛି ବିଶ୍ୱକର୍ମା ପୂଜା। ନାହିଁ ଲୋକଙ୍କ ଗହଳି, ନାହିଁ ଘଣ୍ଟ ହୁଳହୁଳିର ସମାଗମ। କମିଛି ପୂଜାରେ ଖର୍ଚ୍ଚ ହେଉଥିବା ବଜେଟ, କମିଛି ବିଶ୍ୱବିନ୍ଧାଣୀଙ୍କ ଉଚ୍ଚତା। ବିଧି ରକ୍ଷା ପାଇଁ ପାଳନ ହେଉଛି ପୂଜାର୍ଚ୍ଚନା, ଯାହାକୁ ନେଇ ପୂର୍ବ ବର୍ଷକୁ ମନେ ପକାଇଛନ୍ତି ଲୋକେ। ପୂଜାକୁ ନେଇ ସମସ୍ତ ପୂଜା କମିଟି ମନଦୁଃଖ କରିବା ସହ ଆଗାମୀ ବର୍ଷକୁ ଅପେକ୍ଷା କରିଛନ୍ତି। ତ କରୋନା କରୋନା ଇଏ ପାଇଁକା ତ ସବୁ ମନା କରୁଛନ୍ତି ଯେ ପୂଜା ହେବନି, ପୂଜା ଛୋଟ ପୂଜା କରିକି ଯେମିତି କରିବେ। ପୂଜା ସକାଳ ହେଲା ଆଉ ଏଇ ଚାରି ଜଣ ପାଞ୍ଚ ଜଣ ଭିତରେ ପୂଜା କରୁଛୁ। ପୂଜା ଯେଉଁ ହିସାବରେ ଆମର ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିଲା, ଯାହାଫଳରେ ପାଞ୍ଚ ଛଅ ହଜାରରେ କାମ ଚଳିଯାଉଛି। ଏଇ ତ ଖର୍ଚ୍ଚ ବି ବାହାରୁନି, ନିଜର ଗାଡ଼ି ମେଣ୍ଟେନାନ୍ସ କରିବାକୁ ପଇସା ପାଉନି, ଯାହାଫଳରେ ଏଇଭଳିଆ ଚଳିବାକୁ ପଡ଼ୁଛି ଆଉ। ସେହିପରି ଭାଇଚାରାର ସହର କଟକରେ ପାଳନ ହୋଇଛି ପବିତ୍ର ବିଶ୍ୱକର୍ମା ପୂଜା। ମହାମାରୀ କରୋନା କଟକଣା ମଧ୍ୟରେ କରାଯାଇଥିଲା ପୂଜାର୍ଚ୍ଚନା। ଏ ହେଉଛି କଟକ ସରକାରୀ ଛପା କାରଖାନାର ବିଶ୍ୱକର୍ମା ପୂଜାର ଦୃଶ୍ୟ। ସରକାରଙ୍କ ନିୟମ ମଧ୍ୟରେ ଅଳ୍ପ ସଂଖ୍ୟକ ଲୋକ ଭିତରେ ପୂଜା ଶେଷ ହୋଇଥିଲା। ପୂଜା ସମୟରେ ନା ଥିଲା ଲୋକଙ୍କ ଭିଡ଼, ନା ମଣ୍ଡପରେ ଥିଲା ସାଜସଜ୍ଜା। କେବଳ ବିଧି ଓ ପରମ୍ପରାକୁ ରକ୍ଷା ପାଇଁ ଚଳିତ ବର୍ଷ ଶେଷ ହୋଇଛି ବିଶ୍ୱକର୍ମା ପୂଜା। ଛୋଟିଆ ମୂର୍ତ୍ତିଟିଏ ଦେଖୁଛନ୍ତି, ମୂର୍ତ୍ତି ଏଠି ବହୁତ ବଡ଼ ହୁଏ, ବହୁତ ସାଜସଜା ହୁଏ, କିନ୍ତୁ ଏସବୁ କଥା ନ ହୋଇ ବିଧି ରଖିବା ପାଇଁ ଆମେ ମାତ୍ର ଚାରି ପାଞ୍ଚ ଜଣ ପୂଜା ମଣ୍ଡପ ରହି ପୂଜାଟି କରୁଛୁ। ମହାମାରୀ କରୋନା ଲୋକଙ୍କ ସାଧାରଣ ଜୀବନରେ ଅନେକ ପ୍ରଭାବ ପକାଇବା ସହ ପାର୍ବଣରେ ଏହା ବିଶେଷ ପ୍ରଭାବ ପକାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ମଲ୍ଲିକଙ୍କ ସହ କବିତା ସ୍ୱାଇଁ ଓ କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ।